ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମା ଭକ୍ତି 1176 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଜାଣିବା ଆଜି ଗୋଟିଏ ପାନ ସାହାଯ୍ୟରେ ଆପଣ କିପରି ବଶୀଭୂତ କରିପାରିବେ। ଠିକ୍ ଅଛି, ଗୋଟିଏ ପାନ ସାହାଯ୍ୟ ଆପଣ ପାନ ଗୋଟେ ନେବା ପାଇଁ ପଡ଼ିବ। ତାର କେତେ ଗୁଣ ରହିଛି ତା ମଧ୍ୟ ଆପଣ ପରୀକ୍ଷା କରି ଦେଖନ୍ତୁ। ନିହାତି ଭାବରେ ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବ। କ'ଣ ରହିଛି ଉପାୟ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ପ୍ରଥମେ ତ ଗୋଟିଏ ଆପଣ ଯେଉଁ ମନ୍ତ୍ରଟିକୁ ମୁଁ କହୁଛି, ଏଇ ମନ୍ତ୍ରକୁ ପଢ଼ିବେ। ଯାହାକୁ ପାନ ଖାଇବାକୁ ଦେବେ ସେ ନିଶ୍ଚୟ ବଶ ହେବ। ତା ପ୍ରମାଣ ଲେଖା ମଧ୍ୟ ରହିଛି। କ'ଣ ରହିଛି ଦେଖନ୍ତୁ ମନ୍ତ୍ରଟି। ଓଂ ସ୍ୱର୍ଗରୁ ଗୁଆ ମର୍ତ୍ତ୍ୟରୁ ପାନ, ପାତାଳପୁରରୁ ଆଣିଲି ଚୂନ, ଏ ପାନ ଖାଇଲେ ଭୁଲାଏ ମୋତେ, ଦେଖୁ ମୋହାଇ ଅନୁଦ ଅନେ। ଲାଗ ପାନ ଲାଗ, ଅଷ୍ଟ ଦେବତାଳ ଲାଗ, ପାନ ଖାଇ ହୋଇଲା ବାଇ, ନ ଲାଗୁ ବୋଇଲେ କାହାର ରାଣ, ନିତେଇ ଧବଣୀର କୋଟି କୋଟି ରାଣ। ଏହି ମନ୍ତ୍ରଟିକୁ ଆପଣ କହିବେ। ଯେତେବେଳେ ପାନଟି ଆପଣ ଦେଉଛନ୍ତି, ଏ ମନ୍ତ୍ରଟିକୁ କହିକି ସେ ବ୍ୟକ୍ତି ଜଣଙ୍କୁ, ପୁରୁଷ ହେଉ କିମ୍ବା ମହିଳା ହେଉ, ଯେଉଁ ଦେଉଛନ୍ତି ତାଙ୍କୁ, ସେ ଯଦି ପାନ ଖାଉଛନ୍ତି ସେ ଆପଣଙ୍କ ପାଖରେ ବଶ୍ୟ ହେବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଥାଏ କିମ୍ବା ଆପଣ ତାଙ୍କ ପାଖରେ କିଛି କାମ ହାସଲ କରିବାର ଅଛି, ତାହେଲେ ଆପଣ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କୁ କାହାକୁ ଭଲ ପାଉଛନ୍ତି, ସେଥିରେ ମଧ୍ୟ ଆପଣ କରିପାରିବେ। କିନ୍ତୁ ଦୁର୍ବ୍ୟବହାର ୟାର କେବେ କରିବେ ନାହିଁ, ଯାହାକି ଅପବ୍ୟବହାର ହେବ। କୌଣସି ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି, ତା ମଧ୍ୟ କହିବା ଠିକ୍ ନୁହେଁ। ଆପଣଙ୍କ କାର୍ଯ୍ୟରେ ଯେପରି ଲାଗିବ ସେପରି ଆପଣ ଭଲ କାମରେ ଲଗାନ୍ତୁ। ନିହାତି ଭାବରେ ଆପଣଙ୍କର ସଫଳ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।